ମୃତ୍ୟୁ ହେଇଛି ବିଷାକ୍ତ ମଦ ପିଇ। ଗୋଟେ ଇଣ୍ଡିଆରେ ରାଜ୍ୟ ବଦନାମ ହେଇଛି। ମନ୍ତ୍ରୀ ସଚୋଟ ଲୋକ, ଟ୍ୟାଲେଣ୍ଟ ଲୋକ ପୃଥ୍ୱୀରାଜ ହରିଚନ୍ଦନ, ସେ କ'ଣ କରିବେ? ଯେଉଁ ତଳ ଅଫିସର ମାନେ, superintendent, deputy superintendent, excise inspector, sub inspector, ଯେଉଁମାନେ ଫିଲ୍ଡରେ ରହୁଛନ୍ତି, କେଉଁଠି ଚୋରା କାରବାର ହେଉଛି, ଚୋରା ମଦ ବିକ୍ରି ହେଉଛି, ସେ ଜାଣନ୍ତିନି? ସେମାନେ ଷ୍ଟେପ୍ ନେବା କଥା। ଯାହା ହଉ, କାଲି ସେ ଇନ୍ସପେକ୍ଟରକୁ, ଏସ୍ଆଇକି ସସ୍ପେଣ୍ଡ କରାହେଇଛି, ସୁପରିଟେଣ୍ଡେଣ୍ଟକୁ କାଢ଼ି ଦିଆଯାଇଛି। ସେଇଥିରେ ସନ୍ତୁଷ୍ଟ ନୁହଁ। ଯେଉଁମାନେ ଇନଭଲ୍ଭ, ବିକ୍ରି କରିଛନ୍ତି, ଅନୁସନ୍ଧାନରେ ବିଷାକ୍ତ ମଦ ଦେଇ ଲୋକଙ୍କୁ ମାରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଓଡ଼ିଶାରେ ବିଷାକ୍ତ ମଦ କେଉଁଠି ବିକ୍ରି ନ ହେବ, କେହି ଯେମିତି ନ ମରିବେ, ଲୋକେ ସଜାଗ ରହିବେ। କଂଗ୍ରେସ କହୁଛି ଏଟା କଳା ଦିବସ ବୋଲି, ଏମିତି ଗୋଟେ ଇଏ କୁହାଯାଉଛି। ବଢ଼ିଆ କଥା କହିଛନ୍ତି ସେ। ଗୋଟେ ଲୋକ ଗୁଡ଼ା, ନିରୀହ ଲୋକ ଗୁଡ଼ାକ ଜୀବନ ନିଆଗଲା ବିଷାକ୍ତ ମଦ ଦେଇ, କଳା ଦିବସ। ବଢ଼ିଆ ଡିସିସନ୍ ନେଇଛି କଂଗ୍ରେସ। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ତାଙ୍କ ଧୈର୍ଯ୍ୟକୁ। କାଲି ତାଙ୍କ ପାଇଁ ଅଲ୍ ଇଣ୍ଡିଆରେ କଂଗ୍ରେସ ଦଳ ଇଡି ଅଫିସ ଘେରାଉ ହୋଇଥିଲା। କାଲି ଓଡ଼ିଶାର ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ପ୍ରତ୍ୟେକ ଷ୍ଟାଣ୍ଡିଂ କମିଟି ମେମ୍ବର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ ଏମଏଲଏ ସବୁ ଯୋଗ ଦେଇଥିଲେ। ଆମର ଖୋର୍ଦ୍ଧା ଜିଲ୍ଲାରୁ କାଲି ହାରାହାରି ତପନ ଚକ୍ରବର୍ତ୍ତୀ, ଆମର ସରପଞ୍ଚ ସିଂ ଦାରୁଠେଙ୍ଗ, ଶିଶିର ପରିଡ଼ା ଖୋର୍ଦ୍ଧା, ଅଶୋକ ମଙ୍ଗରାଜ ଜଟଣୀ, ପତିତ ଦଳ ବେହେରା, ତାପରେ ବେଣୁଧର ଭୋଇ ବାଲିଅନ୍ତା ବାଲିପାଟଣା, ସଞ୍ଜୟ ମହାପାତ୍ର ଏକାମ୍ର, ଦିଲୀପ ସ୍ୱାଇଁ ମଧ୍ୟମ, ରାଧାମୋହନ ବଡ଼ଜେନା ଉତ୍ତର, ବିଷ୍ଣୁପ୍ରସାଦ ବାହିନୀପତି ମେଣ୍ଢାଶାଳ, ପ୍ରକାଶ ଜେନା ବମିଖାଲ, ଆଙ୍କ ନେତୃତ୍ୱରେ କାଲି ଅଜୟ କୁମାର ନେତୃତ୍ୱରେ 10,000 ଲୋକ ଏକାଠି ହେଇଥିଲେ, ପିକେଟିଂ କରିଥିଲେ। ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି, ଇଡି ଜରିଆରେ 80 ଘଣ୍ଟା, 82 ଘଣ୍ଟା ଆର୍ଗୁମେଣ୍ଟ କରି ତାଙ୍କୁ ହଇରାଣ କରାଯାଉଛି, ବଦନାମ କରାଯାଉଛି, ତା ପ୍ରତିବାଦରେ ସାରା ଇଣ୍ଡିଆରେ ହେଇଥିଲା। ଗ୍ରାଣ୍ଡ ସକ୍ସେସ୍ ହେଇଛି। କାଲି ଆମର ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ଆମ ଏ ଭାଇମାନଙ୍କ ନେତୃତ୍ୱରେ ଶହ ଶହ ଆକାରରେ ଯୋଗ ଦେଇଥିଲେ ପିସିସିର ଯେଉଁ ଡାକରା ହେଇଥିଲା ଇଡି ଅଫିସ ଘେରାଉ। ମୁଁ ଧନ୍ୟବାଦ ଦେଉଛି, କାଲି ବର୍ଷା ସତ୍ତ୍ୱେ ଆଉ 10,000 ଲୋକ ଏକାଠି ହେଇ ପିକେଟିଂ କରିଛନ୍ତି। 2029 କି ରେଡ଼ି ହେଉଛନ୍ତି। ଅନ୍ୟାୟ ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ମଦ ମୃତ୍ୟୁ ବିରୁଦ୍ଧରେ କଂଗ୍ରେସ ଗଲି ଗଲି ଯିବ, ଗାଁ ଗାଁ ଯିବ, ସଭା ସମିତି କରିବ। 2029 କି ଯେମିତି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, 350 ଏମ୍ପି ହେବେ କଂଗ୍ରେସର, ସମସ୍ତେ ଆମେ ତତ୍ପର।